ଭାଇନା ହେଉଛନ୍ତି ବିଜେଡି ଦଳର କର୍ମୀ, କିନ୍ତୁ ତାଙ୍କର ନେତା ଯେ ସେନାପତି ଥିଲେ, ସେ ବିଜେପିରେ ମିଶି ଯାଇଛନ୍ତି। ତ ଭାଇଙ୍କୁ ଏବେ ଲାଜ ଲାଗୁଛି, ଯାହାଫଳରେ କି ସେ କହୁଛନ୍ତି, ଆମେ କାହାକୁ ଭୋଟ ଦେବୁ? ଆପଣ ଆଉ ବିଜେଡ଼ିକି ଦେବେନି? କାହାକୁ ଦେବୁ? ନୋଟା ଦେବୁ ବା, ସ୍ଥିର କରିଦେଇଛି ମନେ ମନେ। ତ ଆଠାରୁ ଦୁଃଖର କଥା କ'ଣ ଅଛି? ତେବେ ଓଡ଼ିଶା ମ୍ୟାଟରକୁ ପୁଣି ଆଉ ଥରେ ସ୍ୱାଗତ। ତେବେ ଆମେ ପଚାରି ବୁଝିବା, ଯେଉଁମାନେ ଦଳ ଡେଇଁ ଛାଡ଼ି ଦେଉଛନ୍ତି, ଅଲଗା ଦଳକୁ ପଳାଉଛନ୍ତି, ସେ କର୍ମୀମାନେ ଯିବେ କୁଆଡ଼େ? ନେତାମାନେ ସିନା ପଳେଇଲେ, କୋଟି କୋଟି କମେଇବେ, କିନ୍ତୁ ଯେଉଁମାନେ କର୍ମୀ, ତାଙ୍କ ପାଇଁ ରାସ୍ତା କୁଆଡ଼େ? ସାର୍, କ'ଣ କହିବେ ଏ ବିଷୟରେ? ଆଜ୍ଞା, ଯେଉଁମାନେ ଯେଉଁ ନେତାମାନେ ଦଳ ଡେଉଁଛନ୍ତି, ତାଙ୍କର ଆଜ୍ଞା ମାନ ସମ୍ମାନ ଇଜ୍ଜତ କିଛି ନାହିଁ। ଯାହାଫଳରେ କି ସାଧାରଣ କର୍ମୀ ଆଉ ମାନେ ମାନେ ଲୋକମାନେ ମାନେ ଭାରି ହଇରାଣ ହେଉଛନ୍ତି। କାହିଁକିନା ଏମାନେ କେଉଁ ଦଳର, ମାନେ ନିର୍ଦ୍ଦିଷ୍ଟ ଜାଣିପାରୁନାହାନ୍ତି କି ଆମେ କେଉଁ ଦଳର ବୋଲି। ନେତାମାନଙ୍କର ତ କିଛି ଅସୁବିଧା ନାହିଁ, କାହିଁକିନା ସେ କୋଟି କୋଟି କମେଇବେ। ତାଙ୍କ ସ୍ୱାର୍ଥ ପାଇଁ ସବୁ କରିପାରିବେ, ଆଉ କ'ଣ ଅଛି ତାଙ୍କର? ଏମାନେ କୁଆଡ଼େ ଯିବେ? ଏମାନେ କର୍ମୀମାନେ କୁଆଡ଼େ ଯିବେ? ବଳି ପଡ଼ିବେ। ଯେଉଁମାନେ ଆଜି ଗାଁ ଗାଁ ଭିତରେ ଭାଇ ଭାଇ ଭିତରେ ଝଗଡ଼ା କରୁଥିଲେ, ଯେତେବେଳେ ଦଳ ନେତା, ତାଙ୍କ ସେନାପତି ଯେତେବେଳେ ଡେଇଁ ପଡୁଛନ୍ତି, ଇଏ ସେତେବେଳେ ତାଙ୍କ ମୁହଁ ଦେଖେଇ ପାରିବେ? କେମିତି ଦେଖେଇବେ ଯେ କାଲି ସକାଳେ ଯେଉଁ ଯେଉଁ ଦଳ ପାଇଁ ମାନେ ମାଡ଼ ଅପ୍ରିୟ ହେଉଥିଲେ, ସେ ଯେତେବେଳେ ଦଳ ଦଳ ମିଶି ଯାଉଛନ୍ତି, ଡେଇଁ ପଡ଼ୁଛନ୍ତି ନେତାମାନେ, ଏମାନେ ଭାଇମାନେ ଏମିତି ଗାଁ ଗାଁ ଭିତରେ ମାନେ ସାଙ୍ଗସାଥି ଭିତରେ ଅପ୍ରିୟ ହୋଇଥିଲେ, ମୁହଁ ଦେଖା ଦେଖି ପାରୁନାହାନ୍ତି। କ'ଣ କହିବେ? କାଲି ସକାଳେ ଯାହା ସାଙ୍ଗେ ଟକ୍କର ଦେଉଥିଲି, ସେ ତା ସାଙ୍ଗେ ମିଶିଗଲେଣି। ଭାରି ଅବାଗିଆ କଥା। ଏ ଭାଇ, କୁହନ୍ତୁନି, ରାଜନୀତି ମାନେ ରାଜନୀତି ପୁରା ଖାଇଦେଲେ ଦେଶଟାକୁ ପୁରା। ଦେହଟା ଖାଇଗଲା। ପୁରା ଦେଶ ଖାଇଲେ। ଏମାନେ ତାଙ୍କ ସ୍ୱାର୍ଥ ପାଇଁ ସବୁ କିଛି କରିପାରିବେ। ତାଙ୍କ ଇଜ୍ଜତ ମଧ୍ୟ କିଛି ନାହିଁ, ମାନ ସମ୍ମାନ ବି ତାଙ୍କର ନାହିଁ। ତାଙ୍କର ସିନା ନାହିଁ, କିନ୍ତୁ ଭୋଟର ମାନଙ୍କର ତ ଅଛି। ଭୋଟରମାନେ କ'ଣ ମାନେ ଯେଉଁମାନେ ପ୍ରକୃତରେ ବୁଝିବା ସୁଝିବା ଲୋକ, ଶିକ୍ଷିତ ଲୋକ, ସେ ବୁଝୁଛନ୍ତି। ଆଉ ସାଧାରଣ ଯେଉଁମାନେ ରହିଲେ, ମାନେ ଟିକେ ମାନେ ସାଧାରଣ ଲୋକ ରହିଲେ, ସେମାନେ ବୁଝିପାରୁନାହାନ୍ତି। ମାନେ ଯେଉଁମାନେ ପଇସା ପତ୍ର ଟିକେ ପଇସା ଦେଇଦେଲେ, ସେ ବିକି ହେଇଯାଉଛନ୍ତି। ତାଙ୍କର କ'ଣ ଅଛି? ସବୁଠୁ ମଧ୍ୟବର୍ତ୍ତୀ ପରିବାର ଲୋକ, ମଧ୍ୟମ ସ୍ଥିତିର ଲୋକ ହଇରାଣ ହେଉଛନ୍ତି। ନା ଏପଟେ ହେଇପାରୁଛନ୍ତି, ନା ସେପଟେ ହେଇପାରୁଛନ୍ତି। ମାନେ ଗୋଟେ ଦୁଃଖର କଥା ଦେଖିଲ ଯେ ନେତା ତ ଡେଇଁ ପଡ଼ିବେ, କିଛି ଅସୁବିଧା ନାହିଁ। ସିଏ ତାଙ୍କର କୋଟି କୋଟି କମେଇବେ। ତାଙ୍କର ତ ବାପା 14 ପୁରୁଷ ରଖିଦେଇ ଯାଇଛନ୍ତି, ସେ ଆଉ 14 ପୁରୁଷ ଖାଇଲେ ସରିବ ନାହିଁ। କିନ୍ତୁ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କ ଆଦର୍ଶକୁ ନେଇକି ମାଡ଼ି ଚାଲୁଥିଲେ, ଯେତେବେଳେ ସିଏ ପାର୍ଟି ପରିବର୍ତ୍ତନ କରୁଛନ୍ତି, କର୍ମୀମାନଙ୍କୁ ଭାରି ଲାଜ ଲାଗୁଛି, ହଁ କି ନାହିଁ? ଚାଲି ପାରୁନାହାନ୍ତି, ମୁଣ୍ଡ ଦେଇ ଚାଲି ପାରୁନାହାନ୍ତି ତାଙ୍କ ପାଇଁ। କର୍ମୀମାନେ? କର୍ମୀମାନେ। ସେମାନେ ଆଉ ଜିନ୍ଦଗିରେ କେବେ ରାଜନୀତି ବି କରିବେ? ଆରେ, ବହୁତ ଏବେ ଶୁଣିଲିଣି ଯେ ଏବେ ଆମର ଯେଉଁ ଆମର ଅଛି, ଆମର ଇଏ କ'ଣ କହିଲ, ଷ୍ଟାମ୍ପ ପେପର ଅଛି, ମାନେ ବାଲାଟ ପେପରରେ ଯେଉଁ ଆମର ନାଇଁ, ଗୋଟେ ନୋଟା ଚିହ୍ନ କାହିଁ ଅଛି କହିଲେ? ଏଇଥିପାଇଁ। ନୋଟା ଚିହ୍ନ ଅଛି ଏଇ, ସେଟା ସମସ୍ତେ ବାଡ଼େଇବୁ। କାହିଁକିନା ଅଯୋଗ୍ୟ, ମାନେ ସମସ୍ତେ ଅଯୋଗ୍ୟ ବୋଲି ପ୍ରମାଣ କରିଦେବୁ ଯେ 35% ଆମର ନୋଟା ଚିହ୍ନ ପାଇଯାଏ ଭୋଟ। ତାହେଲେ ସେ ଯେଉଁ ଯେଉଁ ଦଳ ଦେଉଛନ୍ତି, ଯେଉଁ ମାନେ ନେତାମାନେ, ତାହେଲେ ମାନେ ଅଯୋଗ୍ୟ ହେଇଗଲେ। ତାମାନେ ଆପଣ ଚିନ୍ତା କରିପାରୁଥିବେ, ଭାଇନା ସତର୍କ ସୂଚନା ଦେଲେ ଜଣେ ଭୋଟର ଆଧାରରେ ଯେ ଏଥର ନୋଟା ଚିହ୍ନରେ ବାଡ଼େଇବେ। ଆଉ ଜାଣିଲେ କିନ୍ତୁ ଦଳ କେହି ନାହାନ୍ତି, ଆଉ ରହିବୁ କ'ଣ କି? ମାନେ ସବୁ ଅଯୋଗ୍ୟ ମାନେ ଆଉ ଯାହାକୁ ବିଶ୍ୱାସ କରୁଥିଲେ, ସେ ଦଳ ଛାଡ଼ିଦେଲେ। ଛାଡ଼ିଦେଲେ, ଆଉ ଲାଭ କ'ଣ ଦେଇକି? କିନ୍ତୁ ଆପଣ ତ ଦଳ ଛାଡ଼ି ପାରୁନାହାନ୍ତି। ଛାଡ଼ି ପାରୁନାହାନ୍ତି, ନୋଟା ଦେଇ ସରିଲା, ଆଉ କ'ଣ? ଗଣତନ୍ତ୍ରର ମୌଳିକ ଅଧିକାର ଯେଉଁ ଭୋଟ ଦେବାର ଅଛି, ତେବେ ଏଇଟା ଆମ ଭାରତବର୍ଷ ପାଇଁ ଗୋଟେ ବିରାଟ ପର୍ବ। ତେବେ ପର୍ବ ଭିତରେ କେଉଁଠି ନା କେଉଁଠି ଲୋକମାନଙ୍କର, ମାନେ କର୍ମୀମାନଙ୍କର, ରାଜନୈତିକ ଦଳର ଯେଉଁ କର୍ମୀମାନେ ଅଛନ୍ତି, ମନମାଳିନ୍ୟ ଘଟୁଛି, ଅନ୍ତରାତ୍ମାକୁ ସେତିକି ବାଧୁଛି, ଯାହାଫଳରେ କି ନୋଟା ବୋଲି ଗୋଟେ ଶବ୍ଦଟାଏ ମନକୁ ଆସୁଛି। ଆସୁଛି। କାହିଁକି ନା ନୋଟା ଚିହ୍ନ ଦେବା ଏଇ ମନ ଭାବୁଛୁ ଯେ ନୋଟା ଚିହ୍ନଟା ଯେଉଁ ଦିଆଯାଏ କ'ଣ, ଯେଉଁ ଅଯୋଗ୍ୟ, ମାନେ ଅଯୋଗ୍ୟ ପାଇଁ ଆମେ ନୋଟା ଚିହ୍ନ ଦେଲୁ। ସେଇଥିପାଇଁ ଆମେ ମନ ସ୍ଥିର କରୁଛୁ ଯେ କାହାକୁ ଦେବୁନୁ। କେହି ନିଜର ନୁହନ୍ତି, ସବୁ ତ ଦଳ ଡିଆଁ ଲୋକ, ଆଉ ଦେବୁ କ'ଣ? ସବୁ ଦଳ ଡିଆଁ ଲୋକ, ଆଉ କ'ଣ କହିବା? ଯେଉଁ ଲୋକ ଆଜି ଗୋଟେ ଦଳକୁ ଭଲ କହୁଥିଲା, ଆଜି ସେ ସେଇ ଦଳରେ ଯାଇ ଗେହ୍ଲା ପୁଅ। ହଁ, ତାକୁ ମାନେ ନେତା ମାନେ ଲୋଭ ଦେଖି ଦଳ ମିଶି ଟିକେଟ୍ ଦେବା ଆଶାରେ ସେ ମିଶିଗଲେ। ଆମେ ଯେଉଁ ଦଳରେ ଥିଲୁ, ଆମେ କ'ଣ କରିବୁ ନା? ଆମେ ଦେଇପାରିବୁନୁ। ତାମାନେ ଆପଣଙ୍କ କ୍ଷେତ୍ର ବୋଧେ ସେୟା ଘଟିଛି। ହଁ, ଘଟିଛି। ଆପଣ କେଉଁ ଦଳକୁ ଭଲ ପାଉ? ଆମେ ବିଜେଡ଼ି ଦଳ ଭଲ ପାଉଥିଲୁ। କିନ୍ତୁ ଆପଣଙ୍କର ବିଜେଡି ଦଳ କୁଆଡ଼େ ଗଲେ? ଯେ କିଏ ନେତା କିଏ? ନେତା ନାହାନ୍ତି ବା କ'ଣ? ସେ ନେତା କୁଆଡ଼େ ଡେଇଁ ପଡ଼ିଲେ? ଦେଇ ମିଶିଗଲେଣି ବିଜେପିରେ। କିଏ ସେ ନେତା? କହିହେବନି, ସେମିତି ନାଁ କହିପାରିବିନି। ତ ଭାଇନା ହେଉଛନ୍ତି ବିଜେଡି ଦଳର କର୍ମୀ, କିନ୍ତୁ ତାଙ୍କର ନେତା ଯେ ସେନାପତି ଥିଲେ, ସେ ବିଜେପିରେ ମିଶି ଯାଇଛନ୍ତି। ତ ଭାଇଙ୍କୁ ଏବେ ଲାଜ ଲାଗୁଛି, ଯାହାଫଳରେ କି ସେ କହୁଛନ୍ତି, ଆମେ କାହାକୁ ଭୋଟ ଦେବୁ? ଆପଣ ଆଉ ବିଜେଡ଼ିକି ଦେବେନି? କାହାକୁ ଦେବୁ? ନୋଟା ଦେବୁ ବା, ସ୍ଥିର କରିଦେଇଛି ମନେ ମନେ। ତ ଆଠାରୁ ଦୁଃଖର କଥା କ'ଣ ଅଛି?